ଏହା କ'ଣ କରିବା ଆଉ, ମାଉସୀ ସେଠି ଯାଇଥିଲୁ, ମାଉସୀର ବିଲ ବଡ଼ା ଅଛି, ହଠାତ୍ ତାଙ୍କ ଗ୍ୟାସ୍ ସରିଗଲା, ଆଉ ପାଣି ତ ଏମିତି ମୁଣ୍ଡେ ମୁଣ୍ଡେ ହାତ ଗୋଡ଼ ପାଉନି, ଯାଉଛି ଗ୍ୟାସ୍ ବାଙ୍କିରୁ ଗ୍ୟାସ୍ ଭରିକି ଆଣିଲେ ରୋଷେଇ ହବ ତାଙ୍କର ଆଉ। ଆଜ୍ଞା ପାଣି ତ ଆଜ୍ଞା ତାଙ୍କ ଘର ତ ଆଜ୍ଞା 2 ଦିନ ହେଲା ତାଙ୍କର ପାଣି ହେଲାଣି, ଏପଟେ ତ କାଲିଠୁ ଏପଟେ ବାଟ ବନ୍ଦ ହେଲାଣି, ଏପଟେ ଆଣି ତ ଲୋକ ଦେଖନ୍ତି ଯାଉଛନ୍ତି ଯେ ବୁଡ଼ି ବୁଡ଼ି ଅଣ୍ଟାରେ ପାଣି ପଡ଼ିଲାଣି, ଶୁଅ ବି ଶୁଅ ପଡ଼ୁଛୁ, ପେଲି ଦେଉଛନ୍ତି ଶୁଅ ପେଲୁଛି, ଏଇଭଳି ଯାଇକି ଯିବା ଆଶା କରୁଛୁ, ଏପର୍ଯ୍ୟନ୍ତ କାହାର କିଛି ସାହାଯ୍ୟ ନାହିଁ ଆଉ, କିଛି ବ୍ୟବସ୍ଥା ଆସିନି, କିଛି ବ୍ୟବସ୍ଥା କି ଆସିନି, ଏପର୍ଯ୍ୟନ୍ତ ଖାଇବା ପିଇବା ନାହିଁ, ପାଣି ନାହିଁ, କେଉଁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ସାହାଯ୍ୟ ନାହିଁ। ଆଜ୍ଞା ଏପର୍ଯ୍ୟନ୍ତ ଅଧିକାରୀ କେହି ଦେଖା ଦେଇନାହାନ୍ତି ଏପର୍ଯ୍ୟନ୍ତ ଆସିବେ। ଏପଟେ ଆଜ୍ଞା ଇଏ ଆଜ୍ଞା ବିଲି ପଡ଼ା ପଞ୍ଚାୟତ ଆଜ୍ଞା ହେଉଛି 12ଟା ମହଉଛି, ଏଇ ତ ପୁରା ପାଣି ଘେରେ ରହିଲାଣି, ଆଉ ଏପଟେ ଆଗଟା ହେଲା ଯେଉଁ ହରିରାଜପୁର ପଞ୍ଚାୟତ ଯେଉଁ ରୋଗୁଡ଼ ଘାଣ୍ଟା ଏଇଟା ସେଇଟା ପୁରା ପାଣି ଘେରେ ରହିଲାଣି, ସେମାନେ ଏପଟେ ଲୋକ କେହି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆପଣ ତ କେହି ଆସୁନାହାନ୍ତି, କେହି ସାହାଯ୍ୟ ତ କିଛି ମିଳିନି ଆମକୁ ଆଉ।